back, back, back. ପାହାଡ଼ତଳି ଏଇ ଛୋଟିଆ ପଲ୍ଲୀ ଗନ୍ଦିଗୁଡ଼ାରେ ଭାବ ତିନି ବନ୍ଧୁର ଦୂରକୁଣିଆ ଓଳିଏ ରହି ଚାଲିଯାଏ। ହେଲେ ଅଭାବ ଏଠି ଘର ପୁଅଟିଏ ପରି ସବୁ ସମୟରେ ପାଖରେ ଥାଏ। ଯେତେ ଅଭାବରେ ଥିଲେ ବି ଯେବେ ଯେବେ ଗନ୍ଦିଗୁଡ଼ାର ପରଜାମାନେ ଏକାଠି ହୁଅନ୍ତି ସେବେ ସେବେ ସେମାନଙ୍କର ପାଦରେ ପାଦ ମିଶେ, ହାତରେ ହାତ ଛନ୍ଦା ହୁଏ, ଢେମସାର ତାଳେ ତାଳେ ଝୁମି ଉଠେ ବନଭୂଇଁ। ଆଉ ଏ ପାହାଡ଼ ପିଠିରେ ମଥା ରଖି କହୁଥାଏ, ହେ ସରକାର, ଏମାନଙ୍କୁ ଅଣଦେଖା କର ନାହିଁ, ଏମାନଙ୍କୁ କୋଳେଇ ନେବାକୁ ପାହାଡ଼ ସେ ପାଖରେ ଅନାଇ ବସିଛି ଆନ୍ଧ୍ର। ଏ ହେଉଛି ଏମାନଙ୍କର ପାରମ୍ପରିକ ଗୀତ। ଯେତେବେଳେ ଏମାନେ ବିଲକୁ ଚାଷ କରିବା ପାଇଁ ଯାଆନ୍ତି ସେହି ସମୟରେ ଏହି ଗୀତକୁ ସେମାନେ ଗାଇଥାନ୍ତି।
ସୁନ୍ଦର ଏଠାକାର ଭାଷା, ପରିବେଶ, ପରମ୍ପରା ଓ ସଂସ୍କୃତି। ମୋତେ ଏ ଜାଗାରୁ ଜମା ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କୋରାପୁଟ ମାଟି ଆସିଲା ପରେ ମୁଁ ଏତେ ସୁନ୍ଦର ଜାଗା ଏଇଠି ଦେଖୁଛି। ଆଉ ଏମାନେ ହିଁ ଆମ ଓଡ଼ିଶାର ପ୍ରକୃତ ଗର୍ବ ଆଉ ଗୌରବ।